ୱେଲକମ୍ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକେ। ଗୁଡ୍ ଆଫ୍ଟରନୁନ୍। ସମୟ 1ଟା, ବର୍ତ୍ତମାନ ବର୍ଷା ବହୁତ ଜୋରସୋରରେ, ଚାଲ ଦେଖମା ବର୍ଷା କେମିତି ହେଉଛି ଆମର ଗାଁ ଆଡ଼େ। ତମକୁ ମିନି ବ୍ଲଗରେ କଣ୍ଟିନ୍ୟୁ କର, ଲେଟ୍ସ ଗୋ। ଇନ୍ଦ୍ର ବାବା ହେଲା ନା, ଟିକେ ଛାଡ଼ ନା, କେତେ ପଳେଇ ଆସୁଛ ଯେ ଇନ୍ଦ୍ର ବାବା, ଦେଖିପାରୁଥିବ ବହୁତ ବର୍ଷା ହେଉଛି। ଇନ୍ଦ୍ର ପଳେଇ ଆସିଛନ୍, ଘୁଡ଼ଘୁଡ଼ି ବି ତା ସାଙ୍ଗେ ସାଙ୍ଗେ କ୍ଲାସ୍ କରୁଛନ୍। ବର୍ଷା ମ୍ୟାଡ଼ାମ୍ ବି ପଳେଇ ଆସିଛନ୍।